अरे किए नाहांती मम्मी नाई मु पूरा घरे करीबी कीर्तन कीर्तन ए पुआ घरे सिना डाहाणी नाही हेले नर राक्षस तो अछि तू कीर्तन करिबु ଆଉ ମୁଁ ତୋର ସଂକୀର୍ତ୍ତନ अरे बापा कीर्तन माने जो भजन कीर्तन ସେଇଟା ଆକା ଆଜି ଆମେ ଟିକେ ବାହାରକୁ ଖେଳିବାକୁ ନ ଯାଇ ଘରେ ଆଜି ଆମେ ବାହାରେ କୋଉ ବୁଲା କୁକୁର ଧରିବା ଗାଡି ଆସିଛି କି ବୁଲା କୁକୁର ଗାଡି ସାଥିରେ ଆମର ସମ୍ପର୍କ କଣ କମ୍ପେୟାର କି ତମେ କଣ କହ ବୁଲା କୁକୁରର କମ୍ ଯେତେବେଳେ ଦେଖ ସେତେବେଳେ ଏ ଗଳିକୁ ସେ ଗଳିକୁ ସେ ଗଳିକୁ ଏ ଗଳିକୁ ଖାଲି ବୁଲୁଛ ତ ଆଉ ବୁଲା କୁକୁର ନାଇଁ ଆଉ କଣ ପୋଷା କୁକୁର ବାପା ପୂଜାରେ ବ୍ୟବହାର କରାଯାଏ ସାକର ଆମକୁ କଣ ଡାକୁଛ କୁକୁର ଆଉ କୁକୁର ଭିତରେ ବହୁତ ଫରକ ଅଛି ତମେ ସବୁ ସମାନ ଖାଲି କୁକୁରର ନାଙ୍ଗଡା ଅଛି ଆଉ ତମର ନାଙ୍ଗଡା ନାହିଁ ଖାଲି ଫରକ ଏତିକି ହଁ ହଉ ଆମେ କୁକୁର ହଉ ମୁଁ ମୋର ବାକି କୁକୁର ମାନେ ବାକି ସାଙ୍ଗ ଡାକି ନା ହଁ ହଉ ଡାକେ ଆଉ ଶୁଣେ ଡାକିଲେ ସମସ୍ତେ ମିଶି ବେଶୀ ଭୁକିଅନି ହେଲା थैंक यू बापा योर सेल फोन कौन बापा रे बुला कुकुर +2 पाठ पढ़लिनु थैंक यू कहले सेल फोन को आउची जाननु हां तते एथि पाठ पढ़ौची मु ओफो सेटा वेलकम बाबा सेलफोन नहीं सेलफोन माने फोन वेलकम नहीं तुमको एतिकी भी इंग्लिश आसुनी गोटे एलकेजी पिला भी आरो भलो इंग्लिश जानी थिबो तमे तो पंचम जाई पढ़ीच ସେଇଟା ପରା ମୋ ବାପା ମତେ ପଞ୍ଚମ ଯାଇ ପଢେଇଲା ଆଉ ଟିକେ ପଢେଇଥିଲେ ମୁଁ ବି ଏଲକେଜି ପଢି ଦେଇଥାନ୍ତି ସେଇ ଇଂଲିଶ ପାଠ ଓ ମୁଁ ବି କଣ ଟାଇମ ପାସ୍ କରୁଛି ଏବେ ବାପା ସାଥିରେ ଛାଡ ଛାଡ ହଁ ହ୍ୟାଲୋ ମୋର ଫୋନ ବାଜୁଛି ମୋ ଫୋନ ବାଜୁଛି ହ୍ୟାଲୋ ହଁ ହ୍ୟାଲୋ କୁକୁର ଆରେ ଆରେ ସାଗର ହଁ ରାହୁଲ କହୁଛି ରେ କଣ କୁକୁର ଏ ବାହାରେ ଟିକେ ବୁଲା କୁକୁର ଯାହା ଅଛେ ତ ସେମାନଙ୍କୁ ଦେଖିକି ପାଟିରୁ କୁକୁର ସ୍ଲିପ ହେଇଲା ତୁ ସେ କୁକୁର ଛାଡେ ଶୁଣେ ମୁଁ କହୁଛି କଣ ଛାଡେ ଛାଡେ ହଁ ଆଉ ଆଜି ଏ କୁକୁର ମାନେ ଏ ସାଗର କଥା କେମିତି ହାଟୁ ପଡିଲା ମୋ ମମି ଘରେ ନାହାନ୍ତି 3 ଦିନ ପାଇଁ ତ ଆମ ଘରେ ଆମେ କୀର୍ତ୍ତନ କରିବା କୀର୍ତ୍ତନ ବୁଝୁଛୁ ନା ଆମ ଭାଷାରେ ପୁରା ଘାଣ୍ଟିବା ପୁରା ଘାଣ୍ଟିବା ଆଉ ଗୋଟେ କଥା ଶୁଣେ ସେ ପଛ ଗଳିରୁ ସେ ଗାଈ ସେ ସାଇକି ବି ଧରି ଆସୁ ହେଲା ସ୍ମାର୍ଟ ଖାନ ଯା ରାହୁଲ ଡାକିଦି ତମ ଘରୁ ଜଲ୍ଦି ଯା ହଁ ଚା A few moments ବେଲ ମାରି ତୋ ବପାର ଘର ନେଇ ଯେ କବାଟ ଖୋଲା ଅଛି ବେଲ ମାରି ରହରେ ମାରୁଛି ବେଲ ମାରୁଛି ରହ